ଯାହାଙ୍କର ନେତୃତ୍ୱରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ମୁଖ୍ୟ ବିରୋଧୀ ଦଳର କମିଟି ନିର୍ବାହ ବର୍ତ୍ତମାନ କରୁଛି ଏବଂ ଆଗାମୀ ପଞ୍ଚାୟତରାଜ ନିର୍ବାଚନକୁ ମଧ୍ୟ ପୌର ନିର୍ବାଚନ ପଞ୍ଚାୟତରାଜ ନିର୍ବାଚନକୁ ସାମ୍ନା କରିବାର ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ପୌର ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଅଛନ୍ତି ଆମ ଜିଲ୍ଲାର ପୂର୍ବତନ ସଭାପତି ଓବିସି ମୋର୍ଚ୍ଚାର ଜଣେ ଟାଣୁଆ ନେତା ଏବଂ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଭାଇ ଆଶୁତୋଷ ପରିଡ଼ା ଅଛନ୍ତି। ରତ୍ନଗିରି ମଣ୍ଡଳର ଆମର ସଭାପତି ଅଜୟ ଭାଇ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି, ଆମେ ଯେହେତୁ ଗୋଟେ କୋଭିଡ୍ କଟକଣା ଭିତରେ ବର୍ତ୍ତମାନ ଚାଲିଛେ, ଯେଉଁମାନେ ଆଜି ଆମ ସାଙ୍ଗରେ ସାମିଲ ହେବେ ଭାରତୀୟ ଜନତା ପାର୍ଟିର ପରିବାରରେ, ଯେଉଁମାନେ ଆଜି ସାମିଲ ହେବେ ସେମାନେ ଯଥାସମ୍ଭବ ଦୂରତ୍ୱ ଅବଲମ୍ବନ କରିକି ମାସ୍କ ପିନ୍ଧିକି ମଞ୍ଚକୁ ଆସିବେ ଜଣେ ଜଣେ ଏବଂ ତାଙ୍କୁ ଉତ୍ତରୀୟ ଦେଇକି ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସଦସ୍ୟ ଅନ୍ତର୍ଭୁକ୍ତ କରିବେ। ମୋର ପୁରା ବିଶ୍ୱାସ ଯେ ଆପଣମାନଙ୍କର ସକ୍ରିୟ ସହଯୋଗରେ ଆମେ ଆଗାମୀ ଦିନରେ ପରୀ ନିର୍ବାଚନ ମଣ୍ଡଳୀରେ ଏବଂ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତ କରିବା। ରାଜ୍ୟରେ ମାନନୀୟ ସମୀର ଭାଇ ଏବଂ ଆମର କେନ୍ଦ୍ରମନ୍ତ୍ରୀ ମାର୍ଗଦର୍ଶକ ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଅଶ୍ୱିନୀ ବୈଷ୍ଣବଜୀ, ବିଶ୍ୱେଶ୍ୱର ଟୁଟୁଜୀ ଏବଂ କେନ୍ଦ୍ରର ମାର୍ଗଦର୍ଶନରେ ଆମେ ନିଶ୍ଚୟ ଆଗାମୀ ପଞ୍ଚାୟତରାଜ ନିର୍ବାଚନକୁ ସଫଳ ଭାବରେ ମୁକାବିଲା କରିକି ଭଲ ପ୍ରଦର୍ଶନ କରିବା ବୋଲି ମୋର ପୁରା ବିଶ୍ୱାସ। ଆମ ସାଙ୍ଗରେ ଆଜି ଜଣେ ଭାରତୀୟ ନୌସେନାର ଜଣେ ପ୍ରାକ୍ତନ ସ୍ୱେଚ୍ଛାସେବୀ, ନୌସେନାର ଏକ୍ସ ସର୍ଭିସମ୍ୟାନ୍, ଡିଫେନ୍ସର ନୌସେନାରେ ଯିଏ କାମ କରିଛନ୍ତି କବୀର ଦାସ, ଯିଏ ମରି ଅଞ୍ଚଳରେ ଗୋଟିଏ ଜଣାଶୁଣା ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯାହାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି, ଅନେକ ଯୁବବନ୍ଧୁ ତାଙ୍କ ସାଙ୍ଗରେ ମରି ଅଞ୍ଚଳରେ କାମ କରୁଥିବା ଆମେ ସମସ୍ତେ ଜାଣନ୍ତି। ସିଏ ତାଙ୍କ ନେତୃତ୍ୱରେ ଏବଂ ରବୀନ୍ଦ୍ର ଶତପଥୀ କେଶରିଆ ହିନ୍ଦୁ ବାହିନୀର ଯିଏ ହେଉଛନ୍ତି ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ଭାଇ ଭଉଣୀମାନେ ବହିର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ମୁଁ ପ୍ରଥମେ ଅନୁରୋଧ କରିବି କବୀର ଦାସ, ଇଏ ହେଉଛନ୍ତି ଆପଣ ଦେଖୁଛନ୍ତି ରାଜ୍ୟ ବିଜେପିର ମିଶ୍ରଣ ପର୍ବର ସିଧାସଳଖ ଦୃଶ୍ୟ, ଯେଉଁଥିରେ ଅନେକ ବ୍ୟକ୍ତି ଆଜି ସାମିଲ ହୋଇଛନ୍ତି ଏବଂ ବିଜେପିର ମିଶ୍ରଣ ପର୍ବର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ବିଜେପିର ମିଶ୍ରଣ ପର୍ବର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଆଜି ଯେଉଁମାନେ ବିଜେପିରେ ସାମିଲ ହୋଇଛନ୍ତି ସେମାନଙ୍କୁ ଆଜି ସ୍ୱାଗତ କରାଯାଉଛି ବିଜେପି ପକ୍ଷରୁ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରତ୍ନଗିରି ପଞ୍ଚାୟତର ଜଣେ ପ୍ରମୁଖ ଶ୍ରୀମତୀ ଶାନ୍ତିଲତା ଜେନା,